ଆମ ରାଜ୍ୟରେ ବଦଳିଛି ଚାଷ କରିବାର ତରିକା। ସଫଳ ରୂପ ନେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଏଣିକି ଆଉ ପାରମ୍ପରିକ ନୁହେଁ, ସମନ୍ୱିତ ଚାଷକୁ ଗୁରୁତ୍ୱ ଦେଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଜଳସେଚିତ ଜମିରେ ଧାନ ପରିବର୍ତ୍ତେ ସମନ୍ୱିତ ଚାଷର ଆଦର ବଢ଼ିଛି। ଏହି ପ୍ରଣାଳୀକୁ ଆପଣାଇ ଆମ ଚାଷୀ ଭାଇମାନେ ପ୍ରଗତି ପଥର ଯାତ୍ରୀ ସାଜିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ସଫଳ ଚାଷୀ ହେଲେ ଅନୁଗୁଳ ଜିଲ୍ଲା ପୋକଟୁଙ୍ଗା ଗାଁର ମିହିର କୁମାର ପ୍ରଧାନ। ନିଜର 20 ଏକର ଜମିରେ ସମନ୍ୱିତ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଚାଷୀ ଭାଇଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବାପାଙ୍କୁ ଅନୁସରଣ କରି 2003 ମସିହାରେ କୃଷି କ୍ଷେତ୍ରରେ ପାଦ ପକାଇଥିଲେ ମିହିର। ଆଉ ଆଜି ଦୀର୍ଘ 18 ବର୍ଷ ପରେ ସଫଳତାର ଶୀର୍ଷରେ ଠିଆ ହୋଇ ସେ ପାଲଟିଛନ୍ତି ପ୍ରେରଣା। ପରିଶ୍ରମର ଝାଳରେ ଓଦା ହୋଇ ସେ ପହଞ୍ଚିଛନ୍ତି ଲକ୍ଷ୍ୟସ୍ଥଳରେ। ନିକଟସ୍ଥ ପାହାଡ଼ ପାଦଦେଶରେ ବିସ୍ତୃତ ଜମିରେ ସେ ଏକ ଫାର୍ମ ଗଢ଼ି ତୋଳିଛନ୍ତି। ଫାର୍ମରେ କରିଛନ୍ତି ଭଳିକି ଭଳି ତଥା ନାନା ରକମର ଫସଲ। ଏସବୁ ମଧ୍ୟରେ ପୋଟଳ, କଦଳୀ, ଆମ୍ବ, ବାଇଗଣ, କୋବି ହେଉଛି ମୁଖ୍ୟ ଫସଲ। 2003 ମସିହାରୁ ମିହିର ପୋଟଳ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ 1 ଏକର ଜମିରେ ଉନ୍ନତ ପ୍ରଣାଳୀରେ ପୋଟଳ ଚାଷ କରୁଛନ୍ତି। କେବଳ ପୋଟଳରୁ ସେ ବାର୍ଷିକ 5 ଲକ୍ଷ ଟଙ୍କା ଆୟ କରୁଛନ୍ତି। ମୁଁ 2003 ମସିହାରୁ ପୋଟଳ ଚାଷ ଆରମ୍ଭ କରିଛି। ମୁଁ 1 ଏକର ପୋଟଳ ଚାଷ ଆରମ୍ଭ କରିଛି। ମୋ ନିଜ ଚାଷ, ମୋ ନିଜ ଚାରା।